ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଅଗଷ୍ଟ 21 ତାରିଖ, ଗୁରୁବାର। ସକାଳ ରିପୋର୍ଟ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକେଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଖୁବ୍ କମ ସମୟ ଭିତରେ ଦେଶ ବିଦେଶରୁ ଆରମ୍ଭ କରି ଆମ ରାଜ୍ୟର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ରେସନ କାର୍ଡକୁ ନେଇ ଆସିଲେ ବଡ଼ ଖବର, ଆସିଗଲା ତାଲିକା। କେନ୍ଦ୍ର ସରକାର ରେସନ କାର୍ଡଧାରୀଙ୍କ ତାଲିକାରେ ଏକ ବ୍ୟାପକ କାଟଛାଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରେସନ କାର୍ଡଧାରୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ମାଗଣା ଶସ୍ୟ ସୁବିଧା ପାଇଁ ଯୋଗ୍ୟ ହୋଇନାହାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀର ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକର ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ନ୍ୟୁଜ୍, 7 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଜାରି ହେବ ବର୍ଷା। ଆଗାମୀ 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବା ବେଳେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲା ଓ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଉତ୍ତର ଓଡ଼ିଶାରେ ବି କିଛି ଜିଲ୍ଲା ମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ନ୍ୟୁଜ୍, ଯାତ୍ରୀଗଣଙ୍କ ପାଇଁ ନୂଆ ନିୟମ। ଅଧିକ ଓଜନର ବ୍ୟାଗ୍ ନେଲେ ଦେବାକୁ ପଡ଼ିବ ଜୁରିମାନା। ଅନେକ ଲୋକ ପସନ୍ଦ କରିଥାନ୍ତି ରେଳ ଯାତ୍ରୀରେ ଯିବା ଆସିବା କରିବା ପାଇଁ, କାରଣ କମ ଖର୍ଚ୍ଚରେ ଦୂର ସ୍ଥାନକୁ ଯିବା ସବୁଠାରୁ ବଡ଼ ମାଧ୍ୟମ ହେଉଛି ରେଳ ଯାତ୍ରା। ଆଉ ସେଥିରେ ନିଜ ଇଚ୍ଛା ଅନୁସାରେ ଜିନିଷପତ୍ର ମଧ୍ୟ ଯିବା ଆସିବା ହୋଇଥାଏ। କିନ୍ତୁ ଏଣିକି ବିମାନ ଭଳି ରେଳଯାତ୍ରୀକୁ ଖୁବ୍ ଶୀଘ୍ର ଅଧିକ ଓଜନର ବ୍ୟାଗ୍ ପତ୍ର ନେଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ନ୍ୟୁଜ୍, ଅନଲାଇନ୍ ଗେମ୍ରେ ଘଟି ଲାଗିବ ଅଙ୍କୁଶ। ଲୋକସଭାରେ ଆଇନ ଗେମିଂ ବିଲ୍, ଅନଲାଇନ୍ ଗେମିଂ ବିଲ୍ 2025ରେ ଆଗତ କଲେ ଅଶ୍ୱିନୀ ବୈଷ୍ଣବ। ଅନଲାଇନ୍ ଗେମ୍ରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା। ଲୋକସଭା ଆଗତ ହେଲା ହେଉଛି ଅନଲାଇନ୍ ଗେମିଂ ବିଲ୍ 2025। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ବିଲ୍ ଆଗତ କରିଛନ୍ତି। ଅନଲାଇନ୍ ଗେମିଂ ବିଲ୍ ଆଇନ ପରିଣତ ହେବା ହେଲେ ପ୍ରତ୍ୟେକ ଅନଲାଇନ୍ ଗେମ୍କୁ ପରିଚାଳିତ କରିବେ କେନ୍ଦ୍ର ସରକାର। ଅନଲାଇନ୍ ଗେମ୍ ଓ ବେଟିଂ ଯୋଗୁଁ ବହୁ ଜୀବନ ଯାଉଛି। ଏକ ବିପୁଳ ଟଙ୍କା ହରାଇବା ଆତ୍ମହତ୍ୟା କରୁଛନ୍ତି। ତାହାକୁ ଆଖି ଆଗରେ ରଖି ଏଭଳି ଡିସିସନ ନିଆଯାଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତନ ଦିଆଯାଉଛି। ବିଶେଷ କରି ଶିଶୁ ଓ ଯୁବକ ଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁ ଲୋକ ଅନେକ ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ଲୋକ ମାନସିକ ଭାରସାମ୍ୟ ମଧ୍ୟ ପାଗଳ ହୋଇଯାଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପଞ୍ଚଲିଙ୍ଗେଶ୍ୱର ସ୍ପର୍ଶ ଦର୍ଶନ ବନ୍ଦ। ବନ୍ଦ ହେଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ସ୍ପର୍ଶ ଦର୍ଶନ। ଲଗାଣ ବର୍ଷାର ପ୍ରଭାବରେ ଦେବଗିରି ପାହାଡ଼ରୁ ଝରି ଆସୁଥିବା ଝରଣା ସ୍ରୋତ ପ୍ରଖର ହେଉଛି। ଫଳରେ ବାବାଙ୍କର ପାଞ୍ଚଟି ଲିଙ୍ଗ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି ଏବଂ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ପୀଠରେ ଅନିର୍ଦ୍ଦିଷ୍ଟ କାଳ। ନ୍ୟୁଜ୍, ଟେଷ୍ଟ କ୍ରିକେଟରୁ ଅବସର ନେଲେ ରୋହିତ ଶର୍ମା। ଟେଷ୍ଟ କ୍ରିକେଟରୁ ଅବସର ନେଲେ ହିଟମ୍ୟାନ ରୋହିତ ଶର୍ମା। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟରେ ଅବସର ନେଇ ଘୋଷଣା କଲେ ରୋହିତ ଶର୍ମା। ଏନେଇ ସେ ଖୁଦ୍ ନିଜେ ଇନଷ୍ଟାଗ୍ରାମ ଷ୍ଟୋରିରେ ଜଣାଇଛନ୍ତି। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ବେଳେ ରୋହିତ ଶର୍ମା ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାର ନିଜେ ଖଣ୍ଡନ କରିଥିଲେ ରୋହିତ। ଏବେ ସେ ନିଜେ ଘୋଷଣା କରିଛନ୍ତି ଟେଷ୍ଟ ମ୍ୟାଚରୁ ଅବସର ନେବେ ବୋଲି। ପରବର୍ତ୍ତୀ ନ୍ୟୁଜ୍, କାହିଁକି ମାଡୁଛି ହାତୀ? ରାଜ୍ୟରେ ବଢୁଛି ହାତୀ ଉପଦ୍ରବ। ଘରେ ପଶି ଭାଙ୍ଗୁଛନ୍ତି ସବୁ ଜିନିଷ। କନ୍ଧମାଳ ଠାରୁ କେନ୍ଦୁଝର, ସବୁଠି ହାତୀ ଉତ୍ପାତ। କେଉଁଠି ହାତୀ ପାଇଁ କାହା ଘରେ ଭାଙ୍ଗି ଯାଉଛି ତ ଆଉ କେଉଁଠି ହାତୀ ପାଇଁ ବନ୍ଦ ଡାକରା ହେଉଛି। କନ୍ଧମାଳରେ ମାସ ମାସ ଧରି ହାତୀ ଆତଙ୍କ ଜାରି ରହିଛି। ହାତୀ ଗରମ ଛୁଟି ଦିନରେ ଅନେକ ସ୍କୁଲ ପିଲା ମଧ୍ୟାହ୍ନ ଭୋଜନ ଥିଲେ ମିଳୁନି ବୋଲି ଅଭିଯୋଗ ଆସିଥିଲା। ଏହାକୁ ଗୁରୁତ୍ୱ ଦେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିୟମ ଅନୁଯାୟୀ ସରକାର ସମସ୍ତ ବାଲବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ 11 ଦିନରେ ଚାଉଳ ଓ ରନ୍ଧନ ଟଙ୍କା ମିଳିବ। ଏହି ବଣ୍ଟନ ସ୍କୁଲ ପରିଚାଳନା କମିଟି ବେଳେ ହେବ ଏବଂ ପ୍ରଧାନ ଶିକ୍ଷକ ଚାଉଳ ଦେବେ। ରନ୍ଧନ ବାବଦରେ ଟଙ୍କା କି ହେଉଛି, ସେହି ଟଙ୍କା ପିଲାମାନଙ୍କ ବା ଅଭିଭାବକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଆସିବ। ଏହା ପାଇଁ ଜିଲ୍ଲାପାଳ ମାନେ ଏବଂ ଶିକ୍ଷା ଅଧିକାରୀମାନେ ଉପରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାଦ୍ୱାରା ଗରିବ ପିଲାମାନଙ୍କୁ ଛୁଟିରେ ମଧ୍ୟ ଖାଦ୍ୟ ସୁରକ୍ଷା ମିଳିବ। ଯଦି ଏହା ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମମାନଙ୍କୁ କମେଣ୍ଟ କରନ୍ତୁ। ଏଇଭଳି ଅନ୍ୟାନ୍ୟ ସରକାରୀ ସହାୟତା ଏବଂ ସ୍କୁଲ ଖବରକୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଆସନ୍ତାକାଲି ଆଉ ଏକ ନୂତନ ଖବର ନେଇ ଆସିବୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।